ସେଦିନ ଧୁ ଧୁ ଖରାବେଳଟାରେ ଯାଉଥିଲି ତାଙ୍କ ଆମ୍ବ ତୋଟାକୁ କଞ୍ଚା ଆମ୍ବ ତୋଳିବାକୁ। ଭଲ ଭଲ ସାଇଜିଆ ବାଡ଼ି ଚାରିଟା ବି ସାଙ୍ଗରେ ନେଇକି ଯାଇଥାଏ। ଗୋଟେ ବାଡ଼ି ଗଛକୁ ମାରିଛି କି ନାହିଁ ସେ ଦେଖିଦେଲା। ବଡ଼ ପାଟି କରି ଡାକ ପକାଇଲା ତାଙ୍କ ଘର ଲୋକକୁ। କ'ଣ କରିବି କ'ଣ ନ କରିବି ଭାବି ପାରୁନଥାଏ। ଡରିଯାଇ ସିଧା ତାକୁ କୁଣ୍ଢେଇ ପକାଇ ତା ପାଟିରେ ମୋ ହାତ ଦେଇଦେଲି। ତା କାନ ପାଖରେ ଧୀର ଧୀର କରି କହିଲି, ଦେଖ ମିଲି, ମୁଁ ଗୋଟେ ହେଲେ ବି ଆମ୍ବ ପାରିନି। ତୁ ତମ ଘରେ କହନା, ବଦଳରେ ତୁ ଯାହା କହିବୁ ମୁଁ ସେଇଆ କରିବି। ଆଚ୍ଛା, ଯାହା କହିବି ସେଇଆ କରିବୁ ତ? ଠିକ୍ ଅଛି, ଏବେ ଯାହା କଲୁ ଆଉ ଥରେ କରିକି ଦେଖା, ସେ କହିଲା। ମୁଁ ମୁଁ ପୁଣି ଥରେ ତାକୁ କୁଣ୍ଢେଇ ପକାଇ ତା ପାଟିରେ ମୋ ହାତ ଦେଇଦେଲି। ଏବେ ସେ ବି ମୋତେ କୁଣ୍ଢେଇ ଧରିଥାଏ। ମୋ କାନ ପାଖରେ ଫୁସ୍ ଫୁସ୍ କରି କହୁଥାଏ, I love you. ଆଉ ସେଇ ସମୟରେ ମୋତେ ଲାଗୁଥାଏ ମୁଁ ବଡ଼ ହେଇଗଲି।